ଇଟାଲିଆନ କନେଷ୍ଟବଳ ତଥା ଓଏସିପି ଆଇଆରବି ପାଇଁ ଯେଉଁ ଭ୍ୟାକେନ୍ସି ଯେଉଁ ରହିଛି ଟୋଟାଲ ପରେ 1513 ଗୋଟି ଭ୍ୟାକେନ୍ସି ରହିଛି। ତେବେ ଯେଉଁ 1513 ଗୋଟି ଭ୍ୟାକେନ୍ସି ରହିଛି, କେଉଁ ବାଟାଲିୟନରେ କେତେ ପଦବୀ ଅଛି, ଆଉ ପଦବୀ ବଢ଼ିବ କି, ତେବେ ଏହାର ବିଷୟରେ ଆସନ୍ତୁ ଆମେ ଆଲୋଚନା କରିବା। ଆଉ ସବୁଠୁ ବଡ଼ କଥା ଏହା ଯେ ଏଇ ଯେଉଁ ଭ୍ୟାକେନ୍ସିର ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଉଛି, ଇଏ କୌଣସି ପ୍ରକାରର ଶେକ୍ ତଥା କୌଣସି ପ୍ରକାର ଏଡିଟିଂ ନୁହେଁ। ମୁଁ ଆପଣଙ୍କୁ ଏଇ ଯେଉଁ ନୋଟିଫିକେସନ୍ ମଧ୍ୟ ଦେଖାଇବି, ଆପଣଙ୍କୁ ପ୍ରୁଫ୍ ସହିତ ଦେଖାଇବି। ତେବେ ଆପଣମାନେ ଜାଣିବା ନିହାତି ଆବଶ୍ୟକ, ଏଇ ଯେଉଁ ଭ୍ୟାକେନ୍ସି ମୁଁ ଆପଣଙ୍କୁ ଦେଖାଉଛି 1513 ଗୋଟି ଭ୍ୟାକେନ୍ସି, ତ ଯଦି ବା ଏତିକି ପଦବୀ ଆସୁଛି ତାହେଲେ ଆପଣମାନେ ଦେଖାଇ ପାରୁଥିବେ ଏଇ ଯେଉଁ ଭ୍ୟାକେନ୍ସି ଡିଟେଲ୍ସ ଆପଣମାନେ କେଟେଗରି ବାଇ। ତ ୟୁଆର ହେଇଗଲା ଆପଣଙ୍କ ୟୁଆରରେ 1017 ଗୋଟି ଭ୍ୟାକେନ୍ସି, ଏସ୍ସିବିସି ଦେଖନ୍ତୁ ମାତ୍ର 4 ରହିଛି, ଯେଉଁଟାକି ଏସ୍ସି ପାଇଁ ଦେଖନ୍ତୁ 200 ଆଉ ଏସ୍ଟି ପାଇଁ ଦେଖନ୍ତୁ 292। ଯଦି ଆପଣଙ୍କର 1513 ଗୋଟି ଭ୍ୟାକେନ୍ସି ଆସିଲା ତାହେଲେ ଆପଣମାନଙ୍କର ଏଇ ହିସାବରେ ଆପଣମାନଙ୍କର ଭ୍ୟାକେନ୍ସି ଆସିବ। ଆଉ ସବୁଠାରୁ ଗୋଟେ ଅଭିଶାପ ରହିବ, ଯେଉଁଟାକି ଏସ୍ସିବିସି ପିଲାମାନଙ୍କ ପାଇଁ ମାତ୍ର 4 ଭ୍ୟାକେନ୍ସି ରହିବ। କିନ୍ତୁ ଏସ୍ସିବିସି ପିଲା ଦେଖନ୍ତୁ ଆପଣମାନେ ନିଜର ଏସ୍ସିବିସି ଯେଉଁ ଆପଣଙ୍କର ରହୁଛି କ୍ୟାଟେଗରି ସେଇଥିରେ ଆପଣ ଆବେଦନ କରିବେ, କିନ୍ତୁ ଆପଣମାନେ ସିଲେକ୍ସନ୍ ହେବେ ଯାହାକି ୟୁଆର୍ରେ। ତ ୟୁଆର୍ ସିଲେକ୍ସନ୍ ମାନେ କ'ଣ, ଆପଣମାନେ ଯଦି ଭଲ ନମ୍ବର ରଖିବେ ତାହେଲେ ୟୁଆର୍ରେ ଆପଣମାନେ ସିଲେକ୍ସନ୍ ହେବେ, କାରଣ ୟୁଆର୍ ତ ପ୍ରାୟତଃ ଜେନେରାଲ୍ ପିଲା ପକେଇବେ ୟୁଆର୍ରେ। ତ ଆପଣମାନେ ମଧ୍ୟ ଏସ୍ସିବିସିରେ ପକେଇବେ, ଯଦି ଏସ୍ସିବିସିରେ ଆପଣମାନଙ୍କର ଅଧିକ ମାର୍କ ମିଳିଲା ତାହେଲେ ୟୁଆର୍ ପଦବୀ ଆପଣ ନେବେ। ଏହି ହିସାବରେ ଆପଣଙ୍କର ସିଲେକ୍ସନ୍ ରହିବ, ଯାହାକି ଓଡ଼ିଶା ପୋଲିସ ଅଲରେଡ଼ି ସିଲେକ୍ସନ୍ ମଧ୍ୟ ଏହି ଟାଇପ୍ରେ ହେଇଛି। ଆଉ ଯଦି ଆମେ ଦେଖିବା ଏସ୍ସିବିସି ପିଲାମାନଙ୍କ କଥା ମୁଁ କହିବି, ଯେଉଁ 4 ଭ୍ୟାକେନ୍ସି କଥା ମୁଁ କହୁଛି, ତ ଦେଖନ୍ତୁ ଇଏ ଯେଉଁ ଭ୍ୟାକେନ୍ସିର ଯେଉଁ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି, ଇଏ ମନଗଡ଼ା କାହାଣୀ ନୁହେଁ, ମୁଁ ଏଇଟା ଆପଣଙ୍କର ପ୍ରମାଣ ସହିତ ଦେଖାଇବି। ତ ଯଦି ବା 1513 ଗୋଟେ ଭ୍ୟାକେନ୍ସି ଆସିବ ତାହେଲେ ଏଇ ଟାଇପ୍ରେ ଆପଣଙ୍କର ଆସିବ ଭ୍ୟାକେନ୍ସି, ତ ଆପଣମାନେ ଏଇଟା ନିଶ୍ଚିତ ହେଇଯାଆନ୍ତୁ। ତା ପୂର୍ବରୁ ମୁଁ କହିବା ପାଇଁ ଚାହିଁବି, କିଛି ପିଲାମାନେ ପୁଣି ଡାଉଟ୍ କରିବେ, ନାଇଁ ଏଇଟା ଭ୍ୟାକେନ୍ସି ଆସେ ନାହିଁ, ରିକ୍ରୁଟମେଣ୍ଟ ଏବେ ଆସିବନି, ତ ବିଭିନ୍ନ ପ୍ରକାର ଆପଣ କମେଣ୍ଟ କରିବେ। ମୁଁ ଆପଣଙ୍କୁ କ୍ଲିୟର ଭାବରେ କହିବା ପାଇଁ ଚାହିଁବି, ଆପଣମାନଙ୍କର ବିଶ୍ୱାସ ହେଉନଥିଲା, ସେଥିପାଇଁ ଆପଣମାନେ ଟିଭି ନ୍ୟୁଜ୍ରେ ଆପଣମାନେ ସମସ୍ତେ ଦେଖିସାରିଥିବେ, ଦୈନନ୍ଦିନ ପେପର କାଗଜରେ ଆପଣମାନେ ଅଲରେଡ଼ି ଆପଣମାନେ ଦେଖିସାରିଥିବେ, ପଢ଼ିସାରିଥିବେ, ନିଯୁକ୍ତି ମେଳା କରିବେ ଯେଉଁଟାକି ଆମ ରାଜ୍ୟ ସରକାର। ତେବେ ନିଯୁକ୍ତି ମେଳା ଯେହେତୁ କରିବେ, ଡିସେମ୍ବର ସୁଦ୍ଧା ସବୁ ପ୍ରକାର ଯେଉଁ ରହୁଛି ଖାଲି ପଡ଼ିଥିବା ପଦବୀ ସବୁ ବିଜ୍ଞାପନ ପ୍ରକାଶିତ ହେବ, ଆଉ ଡିସେମ୍ବରରେ ନିଯୁକ୍ତି ପତ୍ର ସେମାନେ ବାଣ୍ଟିବେ। ତା ମଧ୍ୟରେ ଆମର ଓଡ଼ିଶା ପୋଲିସ ବିଷୟରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଏଇଠି ଦେଖନ୍ତୁ ଆପଣ କନେଷ୍ଟବଳ କମ୍ୟୁନିକେସନ ହେଇଗଲା କି ଆପଣଙ୍କର ଏସ୍ଆଇ ପୋଲିସ ହେଇଗଲା, ତା ସହିତ ଆପଣଙ୍କର ବାଟାଲିୟନ କନେଷ୍ଟବଳ ଯେଉଁ 1513 ଗୋଟି ଭ୍ୟାକେନ୍ସି, ଏଥିରେ ମଧ୍ୟ ଉଲ୍ଲେଖ ଅଛି 1513 ଗୋଟି। ଆଉ ତାପରେ ଯଦି ଆମେ ଦେଖିବା, ଯାହାକି ଆପଣମାନଙ୍କର ଯେଉଁ ନିଯୁକ୍ତି ମେଳାର ଯେଉଁ ଏଇ ଯେଉଁ PDFଟି ମଧ୍ୟ କିଛି ଦିନ ଭିତରେ ଭାଇରାଲ ହେଉଥିଲା, ଯାହାକୁ ଆପଣମାନେ ଡାଉଟରେ ଥିଲେ ଏଇଟା ଭ୍ୟାକେନ୍ସି ଯେଉଁ ରହିଛି ଏଥିରେ କୌଣସି ସତ୍ୟତା ନାହିଁ, ଫେକ୍ ଫେକ୍ ଆପଣମାନେ କହୁଥିଲେ, ତ ଏଥିରେ ମଧ୍ୟ ଦେଖନ୍ତୁ 1513 ଗୋଟି ଭ୍ୟାକେନ୍ସି କୁହାଯାଇଛି। ତେବେ ଆପଣଙ୍କୁ ମୁଁ ମନେ ପକେଇ ଦେଉଛି, ଜାନୁଆରୀ ମାସରେ ମଧ୍ୟ ଗୋଟେ RTI ରିପୋର୍ଟ ଯେଉଁଟାକି ଭ୍ୟାକେନ୍ସିର ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆସିଥିଲା ସେଥିରେ ମଧ୍ୟ 1513 ଗୋଟି ଭ୍ୟାକେନ୍ସି ମଧ୍ୟ କୁହାଯାଇଥିଲା। କିନ୍ତୁ ଆପଣମାନେ ନିଶ୍ଚୟ ରୂପେ ଆପଣମାନେ କନଫର୍ମ ହେଇଯାଆନ୍ତୁ, ଭ୍ୟାକେନ୍ସି ଆପଣମାନଙ୍କର ଆସିବ, ଆଉ 1513 ଭ୍ୟାକେନ୍ସି ଆସିବ। 1513 ଯଦି ଅଧିକ ଆସିଲା ତ ବହୁତ ଭଲ, କାହିଁକି ନା ଆପଣମାନଙ୍କର ଡାଉଟ୍ ହେଉଛି କ'ଣ ନା, ପୁରୀ ବାଟାଲିୟନ ସେଥିରେ ମିଶିକି ଆସିବ, ପୁରୀ ବାଟାଲିୟନ ମିଶିକି ଆସିଲେ ସୁଦ୍ଧା କେତେ ଆସିବ ସେଇଟା ତ କହିହେବ ନାହିଁ, କିନ୍ତୁ ଆପଣମାନେ ମଧ୍ୟ ଜାଣିବା ଆବଶ୍ୟକ, ଅଲରେଡ଼ି ପୁରୀ ବାଟାଲିୟନ ଏଥିରେ ମିଶି ସାରିଛି, ଯାହାକି ଆପଣମାନେ ଏଇଟା ଜାଣିନଥିବେ, ଜାଣିନାହାନ୍ତି ଆପଣ ଜାଣନ୍ତୁ, ଏଇଟା ଦେଖନ୍ତୁ ଓଏସି 5 ଆଇଆରବି ବାଟାଲିୟନ ଯେଉଁ ଢେଙ୍କାନାଳ ଅଛି ସେଥିରେ ଦେଖନ୍ତୁ ମିଶିଛି ଆପଣଙ୍କ ଜଗନ୍ନାଥ ଟେମ୍ପୁଲ ଯେଉଁଟାକି 257, ଟୋଟାଲ ମିଶିକି ଆପଣମାନଙ୍କର ଆସିବ 257। ମୁଁ ସେଇ ଯେଉଁ ନୋଟିଫିକେସନ ଯେଉଁ ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ନୋଟିଫିକେସନଟା ଫାଷ୍ଟ ମୁଁ ଆପଣଙ୍କୁ ଦେଖୁଛି, ଆପଣଙ୍କ ଡାଉଟ୍ କ୍ଲିୟର ହେବ, ତାପରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଯେଉଁ ରହିଛି ବାଟାଲିୟନ ସବୁ ରହିଛି, କେଉଁ ବାଟାଲିୟନ ପାଇଁ କେତେ ଭ୍ୟାକେନ୍ସି ଆଉ ପଦବୀ ବଢ଼ିବ କି ନାହିଁ, ମୁଁ ତାର କ୍ଲିୟର କରିବି। ଆଉ ଆପଣମାନଙ୍କୁ କହିବା ପାଇଁ ଚାହିଁବି, କଟକ କେତେ କ'ଣ ଯାଇପାରେ, ଆପଣମାନେ କେଉଁ ହିସାବରେ ଆପଣ ପ୍ରିପାରେସନ କରିବେ, ତ ଆପଣମାନେ ଏବେଠାରୁ ରଣନୀତି ଷ୍ଟାର୍ଟ କରି ଆପଣ ପଢ଼ାପଢ଼ି କରନ୍ତୁ, କାରଣ ଭ୍ୟାକେନ୍ସି ଖୁବ୍ ଶୀଘ୍ର ପଳେଇ ଆସିବ, କୌଣସି ମୁହୂର୍ତ୍ତରେ ବି ଆସିବ, ତେଣୁକରି ଆପଣଙ୍କ ପାଖରେ ସମୟ ନଥିବ ପ୍ରିପାରେସନ କରିବା ପାଇଁ। ମୁଁ ପ୍ରଥମେ ଆପଣଙ୍କୁ ସେ ନୋଟିସ୍ଟା ଦେଖୁଛି, ଆପଣମାନେ କ୍ଲିୟର ହେଇଯାଆନ୍ତୁ ସେ ନୋଟିସ୍ଟା, ତ ତାପରେ ମୁଁ ଆପଣମାନଙ୍କୁ ଆଉ କିଛି କହିବା ପାଇଁ ଚାହିଁବି। ସର୍ବପ୍ରଥମେ ଆପଣମାନେ ଏଇ ନୋଟିସ୍ ଦେଖିଲା ପରେ କ୍ଲିୟର ହେଇଯାଆନ୍ତୁ, ଏଟା ହେଉଛି ଆପଣଙ୍କର ଡେଟ୍ ଅଛି 19/1/2024, 19 ଜାନୁଆରୀ 19 ଦିନ ଏଇ ନୋଟିସ୍ଟି ଆସିଥିଲା, ଏଇଟା ବାୟ ମେଲ୍ ଜରିଆରେ। ତେବେ ଆପଣମାନେ ନିଶ୍ଚୟ ରୂପେ ଆପଣ ଭିଡ଼ିଓ ବି ଦେଖିଥିବେ, ଆମ ଚ୍ୟାନେଲରେ ମଧ୍ୟ ପଡ଼ିଛି, ବହୁତ ସାରା ୟୁଟ୍ୟୁବ ଭାଇମାନେ ମଧ୍ୟ ଏଇ ଭିଡ଼ିଓ ମଧ୍ୟ କରିଛନ୍ତି, ତେଣୁକରି ଏଥିରେ ଭ୍ୟାକେନ୍ସି ଯେଉଁ ସବଜେକ୍ଟ ଅଛି ତ ଫିଲିଂ ହେବ, ଯେଉଁ ଭ୍ୟାକେନ୍ସି ସଫେଇ କନେଷ୍ଟବଳ ବାଟାଲିୟନ ଯେଉଁ ଡାଟା ରିକ୍ରୁଟମେଣ୍ଟ ହେବ, ଏଥିରେ ଯେଉଁ ଟୋଟାଲ ପରେ ଭ୍ୟାକେନ୍ସି ଯଦି ଆମେ କହିବା 1441 ଗୋଟେ ଭ୍ୟାକେନ୍ସି ରହିବ, ତାପରେ ପୁଣି 55 ଯେଉଁ ଭ୍ୟାକେନ୍ସି ରହିବ, ଏଇଟା ଆପଣଙ୍କର ବୃଖା କନେଷ୍ଟବଳ ଯେଉଁଟାକି ଓଏସ୍ଏବି ସେକେଣ୍ଡ ବାଟାଲିୟନ ଯେଉଁ ଝାରସୁଗୁଡ଼ା ପାଇଁ, ଟୋଟାଲ ପରେ 1513 ଗୋଟେ ଭ୍ୟାକେନ୍ସି ଆସିବ। ଟୋଟାଲ ପରେ ଆପଣଙ୍କର ରହିବ 1441 ଭ୍ୟାକେନ୍ସି ରହିବ, 55 ଭ୍ୟାକେନ୍ସି ମିଶିକି ଆସିଲା ପରେ 1513 ଗୋଟେ ଭ୍ୟାକେନ୍ସି ରହିବ, ଯାହାକି ଆପଣ ଏଇଠି ଦେଖିପାରିବେ ତାର ଭ୍ୟାକେନ୍ସିର ତାଲିକା ଅଛି ଏଇଠି ଦେଖନ୍ତୁ। ତ ଆପଣମାନେ ଭାବୁଛନ୍ତି ଜଗନ୍ନାଥ ଟେମ୍ପୁଲ ପାଇଁ ଯେଉଁ ଭ୍ୟାକେନ୍ସି ତ ସେଇଟା ଏଥିରେ ମିଶିଛି କି, ଦେଖନ୍ତୁ ଏଥିରେ ମିଶିଛି, ବହୁତ କମ୍ ମିଶିଛି, କିନ୍ତୁ ଭ୍ୟାକେନ୍ସି ଯେତିକି ଆବଶ୍ୟକତା ରହିଛି ଜଗନ୍ନାଥ ଟେମ୍ପୁଲ ପାଇଁ ସେତିକି ଭ୍ୟାକେନ୍ସି ଏଥିରେ ନାହିଁ, କିନ୍ତୁ ଯାହା ଜଣାପଡ଼ୁଛି ଇଏ 1513ରୁ ପ୍ରାୟତଃ ଅଧିକା ହେଇପାରେ,
କହିବି ହଉ ନାହିଁ, ଯଦି 1513 ଆସିଲା ତାହେଲେ ଆପଣଙ୍କର ଏହି ହିସାବରେ ହିଁ ଭ୍ୟାକେନ୍ସି ଆସିବ, ତ ଏବେ ଆପଣମାନେ ତେବେ ମାତ୍ର ଆପଣମାନେ ଡାଉଟ୍ କରିବାର ଆବଶ୍ୟକତା ନାହିଁ। ତେଣୁ କରିକି ଏ ଯେଉଁ ଆମର ରହିଛି ଯେଉଁଟାକି ଓଏସି ଫାଷ୍ଟ ଆଇଆର୍ବି ବାଟାଲିୟନ୍ ଢେଙ୍କାନାଳ, ସେ ଜଗନ୍ନାଥ ଟେମ୍ପୁଲ ପାଇଁ ଭ୍ୟାକେନ୍ସି ମଧ୍ୟ ସେଥିରେ ମାନେ ମିଶିଛି 257 ଭ୍ୟାକେନ୍ସି ଅଛି। ଏଥିରେ ୟୁଆର୍ ପାଇଁ ଦେଖନ୍ତୁ 151, ଏସ୍ସିବିସି ପାଇଁ କୌଣସି ପଦବୀ ନାହିଁ, ତ ଏସ୍ସି ପାଇଁ ଦେଖନ୍ତୁ 48, ଏସ୍ଟି ପାଇଁ 58। ଯଦି ଆମେ ଦେଖିବା ଟୋଟାଲ ପରେ ଦେଖନ୍ତୁ ଏଠି ଦେଖନ୍ତୁ ୟୁଆର୍ ଯେଉଁଟାକି ଜେନେରାଲ ପାଇଁ ଦେଖନ୍ତୁ 1000 ଆପଣଙ୍କର 17 ଗୋଟି ଭ୍ୟାକେନ୍ସି, ଆଉ ଏସ୍ସିବିସି ପାଇଁ 4 ଭ୍ୟାକେନ୍ସି ହୋଇଛି, ଏସ୍ସି ପାଇଁ ଦେଖନ୍ତୁ 200, ଏସ୍ଟି ପାଇଁ ଦେଖନ୍ତୁ 292, ଟୋଟାଲ ପରେ 1513। ତେବେ ଏଇ ଯେଉଁ ଭ୍ୟାକେନ୍ସି ଯେଉଁ ରହିଛି ଆପଣଙ୍କର ବାଟାଲିୟନ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ରହିଛି। ତେବେ ସବୁଠୁ ବଡ଼ କଥା ଏହା ଯେ ଏସ୍ସିବିସି ପିଲାମାନେ ଯେଉଁମାନେ ଅଛ ସେମାନଙ୍କ ପାଇଁ ଦେଖନ୍ତୁ ଗୋଟେ ଅଭିଶାପ ରହିବ ଯେ କି ଟୋଟାଲ ପରେ 4 ଭ୍ୟାକେନ୍ସି ରହିବ। ଏ 4 ଭ୍ୟାକେନ୍ସି କେଉଁ କେଉଁ ବାଟାଲିୟନ ପାଇଁ ଅଛି ଦେଖନ୍ତୁ, ଆପଣଙ୍କର 8th ଆଇଆର୍ବି ବାଟାଲିୟନ ଯେଉଁଟାକି ଭଞ୍ଜନଗର ପାଇଁ 3 ଅଛି, ତା ସହିତ ଆପଣଙ୍କର କୋରାପୁଟ ଯେଉଁଟାକି 7th ଆଇଆର୍ବି ବାଟାଲିୟନ ପାଇଁ ଦେଖନ୍ତୁ ଗୋଟିଏ ରହିଛି, ତ ତାପରେ ଏତିକି ଆପଣଙ୍କର ରହିଛି, 4 ରହିଛି, ଆଉ କୌଣସି ପ୍ରକାର ନାହିଁ ପଦବୀ। କିନ୍ତୁ ଏସ୍ସିବିସି ପିଲା ଆପଣମାନେ ନିଜର ଯେଉଁ ଆପଣଙ୍କର ରହୁଛି କାଟେଗୋରୀ ଏସ୍ସିବିସିରେ ଆପଣ ଆବେଦନ କରିବେ, ଆପଣମାନଙ୍କର ସିଲେକ୍ସନଟା ୟୁଆର୍ ହିଁ ଯିବ। ୟୁଆର୍ ମାନେ ନୁହେଁ ଯେ ଆପଣଙ୍କ ଜେନେରାଲ, ୟୁଆର୍ ମାନ ୟୁଆର୍ ଆପଣ ଭାବନ୍ତୁ ନାହିଁ କି ଜେନେରାଲ ପଦବୀ, ୟୁଆର୍ଟା ହେଉଛି ସମସ୍ତଙ୍କର। ସମୟ ପଡ଼ିଲେ ଏସ୍ସି ପିଲା ନେବେ ପଦବୀକୁ, ସମୟ ପଡ଼ିଲେ ଏସ୍ଟି ପିଲା ନେବେ। ଯେମିତି ଆମେ ଏସ୍ସିବିସି ପିଲା କ'ଣ କରିବେ ନା, ଆପଣମାନେ ନିଜର ଯେଉଁ କାଟେଗୋରୀ ଆପଣ ଆବେଦନ କରିବେ, ତ ଆପଣଙ୍କ ସିଲେକ୍ସନଟା ଆପଣମାନଙ୍କର ହେବ ୟୁଆର୍ରେ। ଯାହାକି ଯଦି ଅଧିକ ମାର୍କ ରଖିବେ ତାହେଲେ ଆପଣମାନଙ୍କର ସିଲେକ୍ସନଟା ୟୁଆର୍ ହେବ। ଯଦି ବି ଆପଣଙ୍କର ଏଜ୍ ହେଇଯାଉଛି ଆପଣମାନେ ଡାଇରେକ୍ଟ ୟୁଆର୍ ପକେଇଦେବେ, ଏସ୍ସିବିସି ପକେଇବାର ଆବଶ୍ୟକତା ବି ନାହିଁ। ଯଦି ଆପଣଙ୍କର ଏଜ୍ ହେଉନି ତାହେଲେ ଆପଣମାନେ ଏସ୍ସିବିସିରେ ପକେଇବେ ଆଉ ପୋଷ୍ଟ ନେବେ ଆପଣଙ୍କର ୟୁଆର୍ରେ, ଠିକ୍ ଅଛି। ଇଏ ବାଟାଲିୟନ୍ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ରହିବ। ତେବେ ଆପଣମାନେ ଏଇ ଯେଉଁ ନୋଟିଫିକେସନ୍ ଯଦି ଆପଣମାନଙ୍କର ଆବଶ୍ୟକତା ଅଛି ତାହେଲେ ଆପଣମାନେ ନିଶ୍ଚୟ ରୂପେ ଆମ ଟେଲିଗ୍ରାମରେ ଜଏନ୍ କରିନେବେ, ମୁଁ ସେଠି ଆପଣଙ୍କୁ ଦେଇଦେବି। କି କୌଣସି ପ୍ରକାର ଶେକ୍ ନୋଟିସ୍ ନୁହେଁ, କେବେ ଏହାକୁ ଆମେ ଏଡିଟିଂ କହିପାରିବାନି କି ଏଡିଟିଂ ନୁହେଁ, ଅଲରେଡ଼ି ଏହାର ଭିଡ଼ିଓ ଅଲରେଡ଼ି ଆପଣମାନଙ୍କୁ 7 ତଳେ ଆପଣମାନଙ୍କୁ କରାଯାଇଛି। ସବୁ ୟୁଟ୍ୟୁବର ଭାଇମାନେ ମଧ୍ୟ ଏ ଭିଡ଼ିଓ ବି କରିଛନ୍ତି ଏ ଭ୍ୟାକେନ୍ସି ଡିଟେଲ୍ସକୁ ନେଇକି, ତ ଏଠି ଆପଣମାନେ କ୍ଲିୟର ହେଇଯାଆନ୍ତୁ। ଯଦି 1513 ଗୋଟେ ଭ୍ୟାକେନ୍ସି ଆସିବ ତାହେଲେ ଏଇ ଟାଇପ୍ରେ ହିଁ ଆସିବ, ଏତିକି ପଦବୀ ଆସିବ, ତ କ୍ୟାଟେଗୋରୀ ବି ଆପଣଙ୍କର ଭ୍ୟାକେନ୍ସି ଏହି ହିସାବରେ ହିଁ ଆସିବ, ଖୁବ୍ ଶୀଘ୍ର ଆସିବ। ତା ପାଇଁ ପ୍ରିପାରେସନ୍ କରନ୍ତୁ। ସେ ପ୍ରିପାରେସନ୍ ପାଇଁ ସାଧାରଣତଃ ଆମର ଗୋଟେ ସ୍ୱତନ୍ତ୍ର ଗୋଟେ ରହୁଛି ଟେଲିଗ୍ରାମ ଗ୍ରୁପ୍ ଅଛି, ଯେଉଁଥିରେ ସାଧାରଣ ପିଲାମାନେ ଯେଉଁମାନେ ଘରେ ବସିକି ପଢ଼ାପଢ଼ି କରୁଛନ୍ତି, ଦେଖନ୍ତୁ ଆଜିକା ଡେଟ୍ରେ ସବୁ ଜାଗାରେ କମ୍ପିଟିସନ୍ ଲେବଲ୍ ବଢ଼ିଲାଣି, ତେଣୁକରି ସବୁ ଜାଗାରେ କମ୍ପିଟିସନ୍ ମଧ୍ୟ ଚାଲୁଛି। ଏହାରି ଭିତରେ ଦେଖନ୍ତୁ ଆପଣମାନେ ପ୍ରାୟତଃ ସାଧାରଣ ପିଲାମାନେ ଯେଉଁମାନଙ୍କ ପାଖରେ ପଇସା ପତ୍ର ନାହିଁ, ତ ଯେଉଁମାନେ ଚାହାନ୍ତି କି ଆମେ ଗୋଟେ କୌଣସି ପେଡ୍ ବେଜ୍ରେ ଜଏନ୍ କରିବୁ, କୌଣସି ଏକାଡେମୀରେ ଆମେ ଜଏନ୍ କରିବୁ, ସେଠି ପାଠ ପଢ଼ିବୁ, ତ ଚାହାନ୍ତି କିନ୍ତୁ ପିଲାମାନେ ସେଇଟା କରିପାରନ୍ତି ନାହିଁ, କାହିଁକିନା ସେମାନଙ୍କ ପାଖରେ ପଇସା ପତ୍ର ନଥାଏ। କିନ୍ତୁ ଆପଣମାନେ କେହିଟା କେବେ ଭାବନ୍ତୁ ନାହିଁ ଗୋଟେ ପେଡ୍ ବେଜ୍ରେ ଆମେ ଜଏନ୍ କରିବୁ, କୌଣସି ପ୍ରକାର ଗୋଟେ ଇନଷ୍ଟିଚ୍ୟୁଟ୍ ଆମେ ଯାଇକି ପାଠ ପଢ଼ିବୁ, ସେଠି ପାଠ ପଢ଼ିଲେ ଆମେ ଚାକିରି ପାଇଯିବୁ, ଏଇଟା ଭୁଲ ଜିନିଷ। ଆପଣମାନଙ୍କର ଯଦି ଇଚ୍ଛା ଶକ୍ତି ଥିବ ଆପଣ ଘରେ ବସିକି ଚାକିରି କରିପାରିବେ, ଆଗରୁ ତ ନଥିଲା ସେମିତି କିଛି ଫ୍ୟାସିଲିଟି ନା, ତ କରିକି ପିଲାମାନେ ବି ମଧ୍ୟ ଚାକିରି ପାଉଥିଲେ କି ନାହିଁ, ତ ଠିକ୍ ସେମିତି ଆପଣ ଘରେ ବସିକି ସେଲ୍ଫ ଷ୍ଟଡି କରିକି ଆପଣମାନେ ଚାକିରି ପାଇପାରିବେ, ଭଲ ମାର୍କ ରଖିପାରିବେ। କିନ୍ତୁ ଆପଣଙ୍କର ଯଦି ସେଇଭଳିଆ ଇଚ୍ଛା ଥିବ ତ ସେଥିପାଇଁ ଆପଣମାନଙ୍କ ପାଇଁ ମୋ ତରଫରୁ ଗୋଟିଏ ସ୍ୱତନ୍ତ୍ର ଗୋଟିଏ ଛୋଟିଆ ପ୍ରୟାସ ମୁଁ ଜାରି କରିଛି, ଯେଉଁଟାକି ହୋମ୍ ଷ୍ଟଡି, ଯେଉଁ ହୋମ୍ ଷ୍ଟଡି ଗୋଟେ ରହୁଛି ଗ୍ରୁପ୍, ସେଥିରେ ଆପଣମାନଙ୍କୁ ଅତି କମ୍ ମୂଲ୍ୟରେ ଯାହାକି ଆପଣଙ୍କର ପକେଟ୍ ଖର୍ଚ୍ଚ ଯାହା ରହୁଛି, ତ ସେଇତିକି ମାନେ ପରିମାଣରେ ଆପଣମାନଙ୍କୁ ଆପଣମାନେ ପେମେଣ୍ଟ କରିବାକୁ ପଡ଼ିବ। ଯାହାକି କେତେ ପଇସା ଦେବେ ମୁଁ ଆପଣଙ୍କୁ ସେଇଟା ମୁଁ ଯେଉଁ ନମ୍ବରଟା ନେଇଛି ସେଇ ନମ୍ବର ଆପଣ ମେସେଜ୍ କଲେ ମୁଁ ଆପଣଙ୍କୁ ଜଣେଇବି। କିନ୍ତୁ ସେଥିରେ କ'ଣ ନା ସବୁ ଜିନିଷ ଫ୍ରିରେ ପାଇବେ, କେବଳ ମକ୍ ଟେଷ୍ଟ ପାଇଁ ଆପଣଙ୍କୁ ଚାର୍ଜ ନିଆଯିବ। ଯେଉଁ ଆପଣମାନଙ୍କର ନ୍ୟୁ ଏଡିସନ୍ ବହି ଆଜି ପର୍ଯ୍ୟନ୍ତ ମାର୍କେଟକୁ ଆସିନାହିଁ କି ଆପଣ ନ୍ୟୁ ଏଡିସନ୍ ବହି ଆସିନାହିଁ, କିନ୍ତୁ ଆପଣମାନଙ୍କୁ ଆଗତୁରୁ ଆପଣମାନଙ୍କର ଏକ୍ଜାମ୍ଟାକୁ ଭଲ କରିବା ପାଇଁ, ତ ସେଥିପାଇଁ ମୋ ତରଫରୁ ଗୋଟେ ମୁଁ ଆପଣଙ୍କୁ ସରପ୍ରାଇଜ୍ ଦେଉଛି କି ନ୍ୟୁ ଏଡିସନ୍ର ବହି ମୋ ପାଖରେ ଆଭେଲେବୁଲ୍ ଅଛି, ଯାହାକି ଆପଣମାନେ ଇ ବୁକ୍ ଆକାରରେ ଆପଣ ପାଇପାରିବେ। ତା ସହିତ ସମସ୍ତ ପ୍ରକାର ଯେଉଁ ଆପଣମାନେ ସିଲାବସ୍ ପାଇଁ ଆପଣ ସମସ୍ତ ପ୍ରକାର ଷ୍ଟଡି ମେଟେରିଆଲ୍ ମଧ୍ୟ ପାଇପାରିବେ, ଆଉ ତା ସହିତ ଆପଣମାନେ ମକ୍ ଟେଷ୍ଟ ମଧ୍ୟ ପାଇପାରିବେ, ଆଉ ପ୍ରତ୍ୟେକ ମନ୍ଥଲି ଆପଣମାନଙ୍କର ଜିକେ ଆପଣଙ୍କର କରେଣ୍ଟ ଆଫେୟାର୍ସ ଆପଣମାନେ ପାଇପାରିବେ, ଯାହାକି ଆପଣମାନେ ନିଜେ ବି ଦେଖନ୍ତୁ ଆମର ଟେଲିଗ୍ରାମ୍ରେ ଅଲରେଡ଼ି ଏହିସବୁ ଜିନିଷ ଆପଣଙ୍କୁ ଦିଆଯାଉଛି, ପ୍ରୋଭାଇଡ଼ କରାଯାଉଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ତାହେଲେ ଆମ ଟେଲିଗ୍ରାମ୍ରେ ଜଏନ୍ କରିନିଅନ୍ତୁ। ଆପଣମାନେ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି ମୋ ନମ୍ବର୍ରେ ଆପଣ ଯୋଗାଯୋଗ କରନ୍ତୁ, ମୁଁ ଆପଣଙ୍କୁ ସମସ୍ତ ତଥ୍ୟ ଦେଇଦେବି। କିନ୍ତୁ ଏବେ ଆପଣଙ୍କର କାମ ହେଲା ଏହା ଯେ କେତେ ଭ୍ୟାକେନ୍ସି ଆସିବ, କେବେ ଆସିବ, ଏହିସବୁ ଜିନିଷ ମାଇଣ୍ଡରେ ନ ପୁରେଇକି ଆପଣମାନେ ଭଲସେ ପଢ଼ାପଢ଼ି କରନ୍ତୁ, କାରଣ ଏଇଟା ଆପଣଙ୍କ ପାଇଁ ଗୋଟେ ଶେଷ ସୁଯୋଗ।